ଆଜି ମୁଁ ଆପଣମାନଙ୍କ ପାଇଁକା ପଣସ କଠାର ତରକାରୀର ଗୋଟେ ରେସିପି ନେଇକି ଆସିଛି। ମୋ ଆକୁ ଏମିତି ପ୍ରୋସେସ୍ରେ ଆପଣ ବନେଇକି ଆପଣ ଗରମ ଭାତ କିମ୍ବା ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, ପଣସ କଠାକୁ କାଟି ସାରିଲା ପରେ ଦେଖନ୍ତୁ, ଏବେ ପ୍ରେସରରେ ମୁଁ ସିଝେଇବାକୁ ବସେଇ ଦେଇଛି। ପ୍ରେସରରେ ସିଝେଇଲା ବେଳେ ଗୋଟେ ଏକ୍ସଟ୍ରା ଜିନିଷଟା ମୁଁ ଆଡ଼୍ କରିଛି। ସେଇଟା ହେଲା ରସୁଣ, 7-8 କୋଲା ଆଡ଼୍ କରିଦେବେ। ନିଶ୍ଚିନ୍ତ କରିବେ, ଦେଖିବେ ଟେଷ୍ଟ ବହୁତ ଚେଞ୍ଜ ହେଇଯିବ। ଦେଖନ୍ତୁ, ମସଲାରେ ମୁଁ ଅଦା ରସୁଣ ତ ଅଲଗା, ପିଆଜ ବାଟିଛି। ଏଇଟା ଗୋଟେ କାଜୁ 5-6ଟା ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଦେଖନ୍ତୁ, ଅବିକା ପଣସ କଠା ସିଝି ଯାଇଥିଲା। ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲା ପରେ ମୁଁ ତାକୁ ତେଲରେ ଭାଜି ନେଲି ପଣସ କଠା ଗୁଡ଼ାକ। ଏବେ ତେଲରେ ଆଳୁ ଗୁଡ଼ାକ ଭାଜିଦେବା। ମୁଁ ଚୋପା ଛଡ଼େଇକି ରଖିଦେଇଥିଲି, ସେ ଆଳୁକୁ ଭାଜି ଦେଉଛି। ଏବେ ତେଲରେ ଚିନି ଟିକେ ଦେବା ଆଉ ହାତ ତିଆରି ଗରମ ମସଲା ମୋର ସବୁବେଳେ ଘରେ ରହିଥାଏ, ମୁଁ ସେଇଟା ଦେଇଦେଉଛି। ଏ ଗରମ ମସଲାଟା ବହୁତ ବାସ୍ନା ହୁଏ। ଏ ଗରମ ମସଲା ପରେ ଆଉ କେଉଁଟା ଦରକାର ନାହିଁ। ଦେଖନ୍ତୁ, ଏବେ ପିଆଜ ମସଲା ଦେଲି, ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ ମସଲାଟା ଦେଇଦେଲି ଆଉ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦେଖନ୍ତୁ ଦେଇଦେଇଛି। ଏବେ ଘୋଡ଼େଇ ଘୋଡ଼େଇକି ଆମେ ତାକୁ କଷିବା। ଟିକେ ତେଲ ବାହାରିଗଲାଣି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ମିଟ୍ ମସଲା ନେଇଛି। ଏବେ ଆମେ ତାକୁ କଷିଦେବା। ଟିକେ ପାଣି ଦେଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଅବିକା ମସଲା ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରିଗଲାଣି। ମସଲା ପ୍ରାୟ ହେଇ ଆସିଲାଣି, କିନ୍ତୁ ଏବେ ଟିକେ ଆଧିରେ ଟମାଟୋ ସସ୍ ଦେବେ। ଏଇ ଷ୍ଟେଜ୍ରେ ଟିକେ ମିଠାଳିଆ ଆଉ ଇଏ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଅବିକା ଦେଇଦେବା ସେ ଯେଉଁ କାଜୁ ଆଉ ଟମାଟୋର ପେଷ୍ଟଟାକୁ ଦେଇଦେବା। ଦେଇଦେଇକି ଏବେ ଆମେ କଷିବାକୁ ଛାଡ଼ିଦେବା। ଭଲ ଭାବରେ କଷିକିରି ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁଣି ତେଲ ବାହାରିଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ସେ ଯେଉଁ ପଣସ କଠା ଆଉ ଆଳୁ ଯେଉଁ ରଖିଥିଲି ଭାଜିକିନା ତେଲରେ, ସେଇଟାକୁ ଦେଇଦେଲି। କଷିବା, ଭଲ ଭାବରେ କଷିବା। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ାକ ପସନ୍ଦ ହେଉଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆପଣଙ୍କୁ ଯଦି ଆଉ କ'ଣ ନୂଆ ରେସିପି ଦରକାର, ନିଶ୍ଚିନ୍ତ କୁହନ୍ତୁ ମୋତେ କମେଣ୍ଟରେ। ମୁଁ ଆପଣମାନଙ୍କ ପାଇଁକା ନିଶ୍ଚିନ୍ତ ନେଇକି ଆସିବି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ରହିବ। ତାକୁ ଗରମ ପାଣି ଦେଇକି ଟିକେ ଢାଙ୍କିକି ଛାଡ଼ିଦେଲି। ଦେଖନ୍ତୁ, ଫୁଟିଗଲା ତରକାରୀଟା, ପ୍ରାୟ ହେଇଗଲା। ଏବେ ତା ଦେହରେ ଧନିଆ ପତ୍ର ଦେଇଦେଲି। ଆପଣ ଚାହିଁଲେ କଷା ବି କରିକିରି ଖାଇପାରିବେ ରୁଟିରେ। ଆମେ କିନ୍ତୁ ଭାତରେ ଖାଇବାର ଥିଲା, ତ ସେଥିପାଇଁ ଟିକେ